ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ପୋଇ, ଆଳୁ, ସାରୁ, ବାଇଗଣ ଆଉ କଖାରୁର ଗୋଟେ ବେସର ମସଲା ଦିଆ ତରକାରୀଟେ ବନେଇବା। ସେଥିପାଇଁ ଆଜି ଆମେ ବାଡ଼ିରୁ କିଛି ପୋଇ ଶାଗ ସଂଗ୍ରହ କରିବା, ତା ସାଙ୍ଗରେ କଞ୍ଚା ଲଙ୍କା। ଗାଁର ସକାଳ ତୋଟାର ତାଜା ପୋଇ ଶାଗ ଆଉ ମାଟିର ଗନ୍ଧ। ଏମିତି ସହଜ ଆଉ ସରଳ ସାମଗ୍ରୀରେ ଆଜି ତିଆରି କରିବା ସ୍ୱାଦିଷ୍ଟ ପୋଇ ଆଳୁ ସାରୁ ତରକାରୀ। ଦେଖନ୍ତୁ, ମୁଁ ସଜ କଞ୍ଚା ଲଙ୍କା କିଛି ବାଡ଼ିରୁ ସଂଗ୍ରହ କରି ନେଇଛି। ଏଠି ମୋର ପରିବା ପତ୍ର କ'ଣ ଦରକାର ମୁଁ କହିଦେଉଛି। ଆଳୁ, କଖାରୁ, ପୋଇ, ତା ସାଙ୍ଗରେ ପତ୍ର ବି ଥିବ, ବଡ଼ି କିଛି, ସାରୁ, ଟମାଟୋ ଆଉ ବାଇଗଣ। ପରିବା ଗୁଡ଼ିକୁ ଭଲକି ଧୋଇଦେବା। ଏଠି ମୋର ମସଲା ପାଇଁକା ମୁଁ ରଖିଛି ସୋରିଷ ଗୋଟେ ଚାମଚ, ଅଧ ଚାମଚ ଜିରା, ପିଆଜ ଆଉ 4-5ଟା କୋଲା ରସୁଣ ଆଉ କଞ୍ଚା ଲଙ୍କା 2ଟା ବି। ତ ଏବେ ମୁଁ ବାଇଗଣଟା କାଟି ଦେଇକି ତାକୁ ପାଣିରେ ରଖିଦେଇଛି, ପାଣିରେ ପକେଇ ଦେଇଛି, ତାକି କଳା ହବନି ଆଉ ବାଇଗଣ। ପରିବା ଗୁଡ଼ିକୁ ଭଲ କ୍ୟୁବ୍ ସାଇଜ୍ର ଧୋଇକି କାଟି ନେଇଛି। ଏବେ ଆମେ ବଡ଼ିଟା ତାୱା ଗରମ କରିକି ତେଲ ଦେଇଦେବା, ତା ଦେହରେ ଆମେ ବଡ଼ି ଭାଜିଦେବା ବ୍ରାଉନ୍ କଲର୍ ହବା ଯାଏ। ଦେଖନ୍ତୁ, ବେଶୀ ଭାଜିବେନି, କଳା ହେଇଯିବ। ତ ମିଡ଼ିୟମ୍ ଆଞ୍ଚରେ ଭାଜିଦେବେ ବଡ଼ି। ସେପଟେ ମୁଁ ଆଉ ଗୋଟେ କଡ଼େଇରେ ତେଲ ଦେଇକି ପରିବା ଗୁଡ଼ିକୁ ଭଲକି ଭାଜିଦେବି ହାଇ ଫ୍ଲେମ୍ରେ। ତ ଭାଜିଦେଲେ କ'ଣ ଭଲ ହୁଏ କି, ଯଦି ଆପଣ ଭାଜି ଦେଇଥିବେ ପରିବା ଗୁଡ଼ାକ, ତ ତରକାରୀରେ ଏତେ ଭାଙ୍ଗିବନି, ଗୋଟା ଗୋଟା ରହିବ। ଆପଣଙ୍କୁ 20 ଟୁ 30% ଭାଜିବାର ଅଛି। ତ ଦେଖନ୍ତୁ, ମୁଁ ଏମିତି ଭାଜିଦେଲି ହାଇ ଫ୍ଲେମ୍ରେ। ଟିକେ ବ୍ରାଉନ୍ ହେଇ ଆସୁଥିବ, ହେଲେ ଫୁଲି କୁକ୍ ହେଇନଥିବ, ଟିକେ ବ୍ରାଉନ୍ ହେଇକି ଆସିବ। ଏବେ ଆମେ ସେଗୁଡ଼ା ସବୁ ବାହାର କରିଦେବା। ସେଇ କଡ଼େଇରେ ଯେଉଁ ବଳକା ତେଲ ଅଛି, ସେଇଥିରେ ମୁଁ ଜିରା କିଛି, ସୋରିଷ କିଛି ଆଡ଼୍ କରିଦେଲି। ଫୁଟିଗଲେ ପିଆଜ କଞ୍ଚା ଲଙ୍କାର ଚପ୍ କରିକି ରଖିଥିଲି, ତାକୁ ଦେଇଦେବା। ପିଆଜ ଟିକେ ଭଲ କି ଭାଜି ହେଇ ଆସିଲେ, ବ୍ରାଉନ୍ କଲର୍ ହେଇ ଆସିଲେ, ଆମେ ସେଥିରେ କିଛି କଟା ଯାଇଥିବା ଟମାଟୋ ପକେଇଦେବା। ଆପଣ ଚାହିଁଲେ ଆଗ ବି ସୋରିଷ ମସଲା ଦେଇପାରିବେ, ହେଲେ ମୁଁ ସବୁବେଳେ ଟ୍ରାଏ କରିକି ଟମାଟୋ ଉପରେ ଦେବାକୁ, ତାକି ସୋରିଷ ମସଲା, ସୋରିଷ ବେସରଟା ଆଉ ପିତା ଲାଗିବନି। ତ ଏଇଠି ମୁଁ ଟମାଟୋ ଟିକେ ଲୁଣ ବି ଆଡ଼୍ କରିଦେଇଥିଲି, ଲୁଣ ଆଉ ଲଙ୍କା ଗୁଣ୍ଡ। ଏବେ ମୁଁ ସୋରିଷ ମସଲା, ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କା ତାର ଯେଉଁ ପେଷ୍ଟଟା ବନେଇଥିଲି, ତାକୁ ଆଡ଼୍ କରିକି ଭଲକି ଫ୍ରାଏ କରୁଛି। ତ ମୋର ଫ୍ରାଏ ହେଇଗଲା। ଏବେ ତେଲରୁ ଛାଡ଼ି ଛାଡ଼ି ଆସିଲାଣି ମସଲାଟା। ଏଇ ଟାଇମ୍ରେ ଭଜା ଯାଇଥିବା ଯେଉଁ ପରିବା ଗୁଡ଼ିକ ରଖିଛନ୍ତି, ତାକୁ ଆପଣ ପକେଇଦେବେ। ତ ମୁଁ ଭାଜିଲା ଟାଇମ୍ରେ ହଳଦୀ ଲୁଣ ଦେଇଥିଲି, ତ ସେଇ ଅନୁଯାୟୀ ଆପଣ ସ୍ୱାଦ ଅନୁଯାୟୀ ଦେଖିକି ଆଉ ଟିକେ ଲୁଣ ପକେଇଦେବେ। ତ ଏମିତି 2 ମିନିଟ୍ ପରେ ମୁଁ ଆଉ ଥରେ ଟିକେ ଗୋଳେଇ ଦେଲି, ସୋ that ତଳେ ଲାଗିବନି। ସେପଟେ ମୁଁ ଗରମ ପାଣି କରିଥିଲି। ଗରମ ପାଣି ଏବେ 300ରୁ 400 ml ଦେଇଦେଲି ଆଉ ଫୁଟିବାକୁ ଛାଡ଼ିଦେବି। ସେଥିପାଇଁ ମୋତେ ଘୋଡ଼େଇବା ଦରକାର, ତ ଜଲ୍ଦି ବାମ୍ଫରେ ଫୁଟିଯିବ। ଏବେ ଦେଖନ୍ତୁ, ମୋର ତରକାରୀରେ ପାଣି ଟିକେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ତ ମୁଁ ପରିବା ଗୁଡ଼ିକୁ ଦେଖିଲି କେତେ ସିଝିଛି। ଲାଗିଲା 60% ଖଣ୍ଡେ ସିଝିଗଲାଣି। ଏଇଟା ପରଫେକ୍ଟ ଟାଇମ୍। ଆମେ ବାଇଗଣ ଆଉ ଧୋଇକି କାଟିକି ଯେଉଁ ପୋଇର ପତ୍ର ରଖିଥିଲେ, ତାକୁ ଏଇ ଟାଇମ୍ରେ ହିଁ ପକେଇଦେବା। ପକେଇକି ସବୁ ଭଲକି ମିକ୍ସ କରିଦିଅନ୍ତୁ। କରିକି ଘୋଡ଼େଇ ଦେବା। ଏବେ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ପରେ ଆଉ ଥରେ ଭଲକି ମିକ୍ସ କରିଦେବା। ଆଉ ଦେଖିବା ପରିବା ଆମର କେତେ ସିଝିଲାଣି। ଅଲମୋଷ୍ଟ ସିଝିଗଲାଣି। ତ ଆଉ 2 ମିନିଟ୍ ଖଣ୍ଡେ ସିମ୍ କରିକି ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣଙ୍କର ସ୍ୱାଦିଷ୍ଟ ପୋଇ ଆଳୁ ସାରୁର ତରକାରୀ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।